ନମସ୍କାର ସାଙ୍ଗମାନେ, ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିଲି ଅଫିସ୍, କାହିଁକି ନା ଆଜି ମୋତେ ଭଦ୍ରକକୁ ଯିବାର ଅଛି। ସେଠି ଗୋଟେ ଜୁଏଲେରୀ ସପ୍ର କାମ କରିବାର ଅଛି। ତାପରେ ମୁଁ ଅଫିସରେ ପହଞ୍ଚିଲା ପରେ ସିଡ଼ି ଆଉ ଆମର ମିଷ୍ଟର ବିଜୟକୁ ଧରିକି ମୁଁ ବାହାରି ପଡ଼ିଲି ଭଦ୍ରକକୁ। ତାପରେ ମୁଁ ପହଞ୍ଚିଗଲି ପେଟ୍ରୋଲ ପମ୍ପ, କାହିଁକି ନା ଭଦ୍ରକକୁ ଯିବା ପୂର୍ବରୁ ମୋତେ ପେଟ୍ରୋଲ ଭରିବାର ଅଛି। ପରେ ମୁଁ ପେଟ୍ରୋଲ ଭରିକି ବାହାରି ପଡ଼ିଲି ଭଦ୍ରକ। ଫାଇନାଲି ଆଉ ଭଦ୍ରକରେ ଥିବା ଅଶୋକ ଜୁଏଲେରୀକୁ ଆମେ ପହଞ୍ଚିଗଲେ। ସେଠି ଗୋଟେ ନୂଆ କମ୍ପ୍ଲେକ୍ସ କାମ ହେଉଛି, ତାଙ୍କର ନୂଆ ତା କାମ କରିବାର ଥିଲା, ସେଥିପାଇଁ ଆମେ ପହଞ୍ଚିଗଲେ ତାର ପକାଇବା ପାଇଁ। ବୁଝିଲା ପରେ ଦେଖିଦେଲେ ସାଇଡ଼୍ରେ କେଉଁ କେଉଁ ଜାଗାରେ କ୍ୟାମେରା ଲାଗିବ। ତାପରେ ଆମେ ଲାଗିଗଲେ ସବୁ କ୍ୟାମେରା ପକାଇବା ପାଇଁ। ତାପରେ ମୁଁ ଖାଇବା ପାଇଁ ଗଲା ବେଳକୁ ଦେଖିଲା ବେଳକୁ ଓଇ, ଉଠିବ ନା? ମୁଁ ଗାଡ଼ି ଖୋଲିବି ନା? ହେଁ, ତମେ ସବୁ ଆସିକି ୟାର ଶୋଇଛ? ଉଠ ସବୁ। ଓ ଉଠେ। ଏଇ, କିସ ଭାବୁଛୁ କିସ? ହେଁ, ଏଇ। ତାପରେ ମୁଁ ଆଉ ମିଷ୍ଟର ବିଜୟ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ, କାହିଁକି ନା ଟିକେ ଆଜି ବହୁତ ଲେଟ୍ ହେଇଯାଇଥିଲା। ତାପରେ ଆମେ ପହଞ୍ଚିଗଲୁ ଭଦ୍ରକରେ ଥିବା ସେ ହୋଟେଲରେ। ତାପରେ ଆମେ ଖାଇବା ପାଇଁ ଲାଗିଗଲୁ। ଖାଇସାରିକି ଆସିକି ପହଞ୍ଚିଗଲୁ ସେ ସାଇଡ଼୍ରେ। ତାପରେ ଆମେ ତାର ପକାଇବା ପାଇଁ ଲାଗିଗଲୁ। ମିଷ୍ଟର ବିଜୟ ମୋତେ ଚାହା ଆଣିକି ଦେଲେ ଆଉ ନିଜେ ବି ପିଇଲେ, କାହିଁକି ନା ଟିକେ ବହୁତ ଶୀତ ହେଉଥିଲା, ସେଥିପାଇଁ ଆମେ ଚାହା ଟିକେ ପିଇ ପକେଇଲୁ। ଚାହା ପିଇ ସାରିକି ଆମେ ଜଲ୍ଦି ଜଲ୍ଦି ଫେର ତାର ପକାଇବା ପାଇଁ ଲାଗିଗଲୁ। ତାପରେ ସବୁ ତାରକୁ ଆଣିକି ମୁଁ ଗୋଟେ ଜାଗାରେ ବାନ୍ଧିଥିଲି। ତାପରେ ଆମେ ବାହାରି ପଡ଼ିଲୁ ବାଲେଶ୍ୱର, କାହିଁକିନା ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ବହୁତ ରାତି ହେଇଯିବ ଆଉ ଶୀତ ବି ବହୁତ ଲାଗିବ। ତାପରେ ଆମ ଅଫିସର ଡମିନୋ ଠିଆ ହେଇଛି। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଡ଼ି ଚାବି ଅନ୍ କରିକି ବାହାରି ପଡ଼ିଲି ବାଲେଶ୍ୱର। ତାପରେ ମୁଁ ବାହାରିଲା ବେଳକୁ ଦେଖିଲା ବେଳକୁ ଏଠି କେହି ଟ୍ରାଫିକ୍ ବି ମାନୁନାହାନ୍ତି। ତାପରେ ମୁଁ ବି ନ ମାନିକି ପଳେଇ ଆସିଲି। ସାଙ୍ଗମାନେ, ମୋତେ ଭଦ୍ରକର ସବୁଠାରୁ ଭଲ ଜିନିଷ ଗୋଟେ ଲାଗିଲା, ଆମ ବାଲେଶ୍ୱରର ସବୁ ରୋଡ ସାଇଡ୍ରେ ହ୍ୱାଇଟ୍ କଲର୍ର ଲାଇଟ୍ ଦେଉଛନ୍ତି, କିନ୍ତୁ ଭଦ୍ରକରେ ଦେଖ, ଏସବୁ ଅରେଞ୍ଜ କଲର୍ର ସବୁ ଲାଇଟ୍। ମାନେ ହ୍ୱାଇଟ୍ ଲାଇଟ୍ ବେଟର୍ ନୁହେଁ, ବଟ୍ ଏ ଲାଇଟ୍ ମାନେ ଆଖିକୁ ବହୁତ ମାନେ ରିଫ୍ଲେକ୍ଟ କହିଲେ ବହୁତ କମ୍ ପଡ଼ିବ। ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଗଲୁ। ବାଲେଶ୍ୱର ପହଞ୍ଚିକି ମୁଁ ବି ଅଫିସରେ ପହଞ୍ଚିଗଲି। ଅଫିସରେ ପହଞ୍ଚିକି ଜଲ୍ଦି ଜଲ୍ଦି ବାହାରି ପଡ଼ିଲି ଘରକୁ, କାହିଁକି ନା ବହୁତ ଶୀତ ହେଉଥିଲା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।